संक्रांति रे आमे जाउछु शिरोळ महावीर बुलिबाकू। शुभकामना जय श्री राम उदाहरण लगे दान करछंती से महाशिव पाखे शुभकामना करुछि। चलना दीप बसिया दीप ठाकुर मंगल करंतु ए गोटी 21 दान करछि। बड़ा बांध हाँ बाबा से लोग हाँ बड़ बड़ के झाड़ू ना ओके या दे सर दीटा सर दीटा दो ओके কি গছ ହେଲା ଅଶୋକ ଗଛ ଓରିଜିନାଲ ଅଶୋକ କୋଉଟା ଏଇଟା ନା ସେଇଟା ଏଇ ବଡଟା ଅଶୋକ ଗଛ हाँ जाना जाना बांधे तेल दिले बाटेश्वर बाटेश्वर लिखा जी बाटेश्वर कौन लिखा जी बाटेश्वर हाँ बाटेश्वर से बट लिखा इतना अनंत वासुदेव हमारी बांधा क्या थोड़ा सा अरे मूवमेंट रस मत काम में जाओ सुंदर बच्चा ए साइज ठीक साइज छोटा कर मोर जो ना रखो चलो दिन तो देगा हां विस्मय दूसरा आयुष पायल युधिष्ठिर साबित रखो साबित दियो पैसा दियो दियो दिया ही पूरा चालू
ସଂକ୍ରାନ୍ତିର ପ୍ରଚାର ପ୍ରସାର ରହେ ସମିତିର ପ୍ରଚାର ଚାଲିଛି ଆଜି କେବଳ ରାମନାମ ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟ ସେଥିପାଇଁ ଯେ ସମସ୍ତେ ଶୁଣିଲ ଆସିବା ଏଇଠି ପୂର୍ଣ୍ଣମୀରୁ ଆଜି ମାଘ ପୂର୍ଣ୍ଣମୀ ସଂକ୍ରାନ୍ତି ହରିହର ଭେଟ ସେଥିପାଇଁ ଏହି ସିଂହଦ୍ୱାରକୁ ଦେଇକି ଯାଉ ଗଙ୍ଗାଧର 200 ଟଙ୍କା ମହାପ୍ରଭୁଙ୍କୁ 9 ଦିନ ପାଇଁ ଦେଉଛନ୍ତି କାହିଁକି ନା ମୁଁ ପ୍ରଭୁଙ୍କୁ 200 ଟଙ୍କା ଦେଉଛି ପ୍ରଭୁ କେବଳ ଆପଣ ତ ରାମ ନାମର ମାଲିକ ରାମ ନାମର ପ୍ରତୀକ ରାମ ନାମର ଅଧିକାରୀ ରାମ ନାମକୁ ଭଲ ପାଆନ୍ତି ମହାପ୍ରଭୁ ସେଭଳି ମହାବୀର ଆପଣ 200 ଟଙ୍କା ଦେଉଛି 9 ଦିନ ରାମ ନାମ ଶୁଣନ୍ତୁ ଟିକେ ଅନେକ ପିଲାଟିର 20 ଟଙ୍କା ଦେଇଛି ମହାପ୍ରଭୁ ଆଶୀର୍ବାଦ ରଖିଥାନ୍ତୁ ସଂକ୍ରାନ୍ତି ଆଜି ସେ ସାଧକର ଗଜାନନ ବେଶ ମହାପ୍ରଭୁଙ୍କର ଘୋର ପାଖରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଯେ ମହାପ୍ରଭୁ ତାଙ୍କର ଯେ ପରମ ଭକ୍ତ ଯେ ଭକ୍ତ ଶିରୋମଣି ସଂକଟ ମୋଚନ ଆଜି ସଂକ୍ରାନ୍ତି हेलो फ्रेंड्स आज होचे बर्थडे मो नाना को ଅନୁରାଗୀଙ୍କ ପାଖରେ ସୁନ୍ଦର ବ୍ରହ୍ମଗିରି ଯାଏ ଆମର ଏ ନବଦିନାତ୍ମକ ପାଳନ ଆମର ରାମ ନାମ କାର୍ଯ୍ୟରେ ଲାଗିବା ପାଇଁ 110 ଟଙ୍କା ଦାନ କରୁଛନ୍ତି ସେ ଏଇପଟେ ବନଉଛୁ ଖାଇଦବା ତାପରେ ଆଗ ଖାଇଦବା ତାପରେ ଭିଡ଼ିଓ ଭ୍ୟାନିଟିରେ କପଡ଼ା ଥିଲା ଆଉ ଦେଖେ ସକାଳୁ କିଛି ଖାଇନି ଭୋକ ଲାଗିନି ବାବୁରୁ ତୁ ଖାଇବୁନି ନା ସାଧା ଗୁପଚୁପ ଖାଇଲୁ ତାପରେ ଘରକୁ ପଳେଇ ଆସିଲୁ।